ଓଡ଼ିଶାରେ ନବୀନ ଥିଲା ପର୍ଯ୍ୟନ୍ତ ଏଇନା ମୁଁ ଲଢ଼ୁଛି ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ପୁରା ଟକରା ଲଢ଼ା ନବୀନ ଆଇଲେ ବି ରେଡ଼ି ମୋଦି ଆଇଲେ ବି ରେଡ଼ି ଲଢ଼ୁଛି କାହିଁ ଆମ ନେତାଙ୍କୁ କିଏ ବନ୍ଦ କରିଛି ଆଉ କିଏ ବନ୍ଦ କରିଛି ନେତାଙ୍କୁ କିଏ କହୁଛି ତୁମେ ଯାଉନି କଂଗ୍ରେସ କାମ କରିବା ପାଇଁ ଆମ ନେତାମାନେ ସମସ୍ତେ କଂଗ୍ରେସ ଜରିଆରେ ମନ୍ତ୍ରୀ ଏକ୍ସ ମନ୍ତ୍ରୀ ଏକ୍ସ ଏମ୍ ଏଲ୍ ଏ ଏକ୍ସ ଏମ୍ ପି ଏଠି ପ୍ଲଟ୍ ଫ୍ଲଟ୍ ପାଇ ସମସ୍ତ ଘର କରି ଆମେ ଅଛୁ ଅବଶ୍ୟ ଏଠି କର୍ମଚାରୀ ଭାବେ ହେଉଛନ୍ତି 98 ଭାଗ ଏ ଭୁବନେଶ୍ୱର ଯୁଆଡ଼େ ଘର ଦେଖିବ କର୍ମଚାରୀ ରିଟାୟାର୍ ପ୍ରେଜେଣ୍ଟ ବାକି ଯେଉଁ 2-3% 300 ଖଣ୍ଡେ ନେତା ସବୁ ଦଳର ଭୁବନେଶ୍ୱର ଆମେ ଆମେ ଏଇଠି ରହିବା ଆସିବୁନି ଗୋଟେ ଯୁଦ୍ଧ ଚାଲିଛି ଯିଏ ଯେଉଁ ୟୁନିଟ୍ରେ ରହିଛ ଘର କରି ସେଇ ୟୁନିଟ୍ରେ ଯାଏ ଆମର କର୍ପୋରେଟ୍ ଠିଆ ହେଇଛି ତାକୁ ଟିକେ ସାହାଯ୍ୟ କର ଆମ ଚେୟାରମ୍ୟାନ୍ କର ଟିକେ ବୁଲ ଆଉ ହାରିଯାଇଛେ କ'ଣ ବାସି ହେଲା ଆମେ ବହୁ ହାରିଛୁ ଘରକୁ ଜିତିଛୁ ମୁଁ 3-4 ଥର ହାରିଛି ଖାତିର ନାହିଁ ଆମକୁ ହାରିଲା ଭଳିଆ ଜଣାପଡ଼େନି ସେମିତି ଲୋକଙ୍କ କାମ ଚାଲିଛି କିଛି ଅସୁବିଧା ନାହିଁ ସବୁବେଳେ ତୁମର ଯେ ଖାଲି ଗଡ଼ନ୍ତି ପଡ଼ିଥିବ ତା ନୁହେଁ ବେଳେବେଳେ ଉଠାଣି ପଡ଼ିବ ଯେ ଫେଣ ବାହାରି ଯାଉଥିବ ପେଲି ପେଲିକିରି ପେଡ଼ାଲକୁ ତେଣୁ ଇଏ ହେଉଛି ସମାଜ ନେଇକି ଚାଲିବାକୁ ପଡ଼ିବ ଧନ୍ୟବାଦ।